ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋର ଏଇ ବ୍ଲଗ୍ସକୁ। ମୁଁ ଏଇ ବ୍ଲଗ୍ସଟା ଓଡ଼ିଆରେ ଏଥିପାଇଁ କରୁଛି, ମୁଁ ବହୁତ ଦେଖୁଛି କମେଣ୍ଟସ୍, ଓଡ଼ିଆ କମେଣ୍ଟ ବହୁତ ଆସୁଛି। କାରଣ ବହୁତ ଲୋକ ଏମିତି ଅଛନ୍ତି, ଓଡ଼ିଶାର ଲୋକମାନେ, ଯେଉଁମାନେ କି ୟୁଟ୍ୟୁବରେ ବହୁତ ଦିନ ହେଲାଣି ଚ୍ୟାନେଲ୍ କରିସାରିଛନ୍ତି, କିନ୍ତୁ ସେମାନେ ସକ୍ସେସ୍ ପାଉନାହାନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କାମ କରୁଛେ, ତା ମାନେ ନୁହଁ ଯେ ସକ୍ସେସ୍ ଆମେ ପାଇବା। କିଏ ଶୀଘ୍ର ସକ୍ସେସ୍ ପାଇବ, କିଏ ଡେରିରେ ବି ସକ୍ସେସ୍ ପାଇବ। ଏଇ ଭିଡ଼ିଓଟା ବନେଇବାର ବହୁତ ରିଜନ୍ ଅଛି, କାରଣ ସେଇ ଜିନିଷକୁ ମୁଁ ଫେସ୍ କରୁଛି। ସମସ୍ତେ କହନ୍ତି ୟୁଟ୍ୟୁବରେ ଭାଇରାଲ ହେଇଗଲେ ପୁରା ସବୁ ଲାଇଫ୍ ବନିଗଲା, ଇଏ ହେଇଗଲା, ସିଏ ହେଇଗଲା। ଭାଇ, ଏଇଟା ସତ। ୟୁଟ୍ୟୁବରେ ତମେ ଯଦି ଭାଇରାଲ ହେଇଯାଉଛ, ୟୁଟ୍ୟୁବରେ ଗୋଟେ ବନିଯାଉଛ, ଯଦି ଫେମସ୍ ହେଇଯାଉଛ, ତାହେଲେ ତମେ ବହୁତ ଗ୍ରୋ କରିବ ଜୀବନରେ। କିନ୍ତୁ ସେଇ ଗ୍ରୋ କରିବା ପାଇଁ ଯେଉଁ କଷ୍ଟ, ସେ ଯିଏ କରୁଛି ସିଏ ହିଁ ଜାଣିଛି। ଭାଇ, ମୁଁ କରୁଛି ୟୁଟ୍ୟୁବରେ ବ୍ଲଗ୍ସ, ମୁଁ କରୁଛି ଆର୍ଟ, ମୋର ଚ୍ୟାନେଲ୍ ଅଛି, ମୁଁ ଛାଡ଼ୁଛି, ମୁଁ ଦେଖୁଛି, ମୁଁ ଜାଣୁଛି ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ମୋତେ ଫେସ୍ କରିବାକୁ ପଡ଼ୁଛି। ତାପରେ ମୁଁ ତା ପାଇଁ କ'ଣ କ'ଣ କରୁଛି, ସେଇଟା ମୁଁ ଜାଣିଛି। ବହୁତ ଲୋକ ବହୁତ କଥା କହିବେ। ଆମ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି, ଏମିତି ବହୁତ ଲୋକ ଅଛନ୍ତି, ବହୁତ ଚ୍ୟାନେଲ୍ କରିଛନ୍ତି, ବହୁତ ବ୍ଲଗ୍ସ ବି ବନାଉଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣ ବି ସକ୍ସେସ୍ ବହୁତ ପାଇଛନ୍ତି ଏବଂ ସକ୍ସେସ୍ ଯେତିକି ପାଇଛନ୍ତି, ତାଠୁ ବହୁତ ଅଧିକ ଲୋକ ଏପର୍ଯ୍ୟନ୍ତ ବି ସକ୍ସେସ୍ ପାଇନାହାନ୍ତି, ତାଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରି ନାହାନ୍ତି। ଦିନକୁ ଦିନ ସେମାନେ ଫ୍ରଷ୍ଟ୍ରେସନ୍ ହେଉଛନ୍ତି। ଦେଖନ୍ତୁ, ୟୁଟ୍ୟୁବର ଗୋଟିଏ ଜିନିଷ ସକ୍ସେସ୍ ପାଇବାର, ସେଇଟା ହେଉଛି ପେସେନ୍ସ। ଯଦି ତୁମ ପାଖରେ ପେସେନ୍ସ ଅଛି, ତାହେଲେ ତୁମେ ଏଠି ଗୋଟେ ୟୁଟ୍ୟୁବର ହେଇପାରିବ। 5ଟା, 10ଟା, 50ଟା, 100ଟା, 200ଟା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବି ତୁମେ ଯେତେବେଳେ ସକ୍ସେସ୍ ପାଉନ ନା, ସେତେବେଳେ ତୁମ ମାଇଣ୍ଡରେ ଗୋଟେ ଜିନିଷ ଆସୁଛି, ମୁଁ କିଛି ଜିନିଷ ଭୁଲ କରୁନି ତ? ମୋ କଣ୍ଟେଣ୍ଟ ଠିକ୍ ନାହିଁ ତ? ମୁଁ ଆଉ କିଛି ଭଲ କରିପାରିଥାନ୍ତି। ମୁଁ ଏମିତି ଏମିତି ଡିଫରେଣ୍ଟ ଡିଫରେଣ୍ଟ ଚିନ୍ତାଧାରା ଆସିକି ତୁମେ ନିଜକୁ ନିଜେ କ'ଣ କରୁଛ, ଡାଉନ୍ କରିଦେଉଛ। ତେଣୁ ଏଇ ଭିଡ଼ିଓଟା ଆଜି ବନେଇବାର କାରଣ ଏହା ହେଉଛି ଯେ ମୁଁ ଏ ଜିନିଷଟାକୁ ପୁରାପୁରି ଫିଲ୍ କରୁଛି ଆଉ ସେଥିପାଇଁକା ମୁଁ ଏଇ ଭିଡ଼ିଓଟା ବନଉଛି। ମେ ବି ମୋର ଏଇ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଜଣ ସେମାନଙ୍କର ମାଇଣ୍ଡକୁ ଷ୍ଟ୍ରଙ୍ଗ କରିପାରିବେ, ସେମାନଙ୍କ ଭିତରେ କିଛି ପଜିଟିଭନେସ୍ ଆଣିପାରିବେ, ସେମାନେ ଆହୁରି ଷ୍ଟ୍ରଙ୍ଗ ହେଇପାରିବେ। ଯଦି ଜଣେ ହଉ ନା କାହିଁକି, ଯଦି ମୋର ଏଇ ଭିଡ଼ିଓ ଦେଖିକି ନିଜେ ପଜିଟିଭନେସ୍ ହେଇଗଲା, ତାହେଲେ ମୁଁ ଜାଣିବି ଯେ ମୋର ଏଇ ଯେଉଁ ଭିଡ଼ିଓଟା ବନେଇଛି, ସେ ଭିଡ଼ିଓଟା ର କିଛି ଯଥାର୍ଥ ଅଛି। ଆଚ୍ଛା, ମେନ୍ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ୟୁଟ୍ୟୁବରେ ଜଣେ ଭାଇରାଲ କେମିତି ହୁଏ? ଏମିତି ନାହିଁ ଯେ ଆଜି କିଛି ଗୋଟେ ବନେଇଦେଲା, ଛାଡ଼ିଦେଲା, ସେ କାଲି କେତିକି ଭାଇରାଲ ହେଇଯିବ, ଏମିତି କିଛି ନାହିଁ। ୟୁଟ୍ୟୁବ ମାନେ କ'ଣ? ଦେଖନ୍ତୁ, ଆପଣ ଗୋଟେ ଜିନିଷ ଭାବୁଥିବେ, ମୁଁ ଭଲ ଭିଡ଼ିଓ ବନଉଛି, ମୋର କଣ୍ଟେଣ୍ଟ ଭଲ ଅଛି, କିନ୍ତୁ ତାର କଣ୍ଟେଣ୍ଟ ଭଲ ନାହିଁ, ସେ ଖରାପ ଭିଡ଼ିଓ ମୋଠୁ ବନାଏ, କିନ୍ତୁ ସିଏ ଆଜି ଭାଇରାଲ ହେଇଗଲା କେମିତି? ଦେଖନ୍ତୁ, ଏସବୁ ଜିନିଷ ଜଜ୍ କରିବା ପାଇଁ ୟୁଟ୍ୟୁବରେ କେହି ଲୋକ ନାହାନ୍ତି କି ୟୁଟ୍ୟୁବ ସ୍ୱତନ୍ତ୍ର ଭାବେ ଏମିତି ବସେଇନି ଯେ ଭାଇ, ତମେ ବସ, ଜଗିକି ରୁହ, କିଏ ଭଲ କଣ୍ଟେଣ୍ଟ ଦେଉଛି, କିଏ ଖରାପ କଣ୍ଟେଣ୍ଟ ଦେଉଛି, ତାକୁ ତମେ ଆଇଡେଣ୍ଟିଫାଏ କରିବ, ଆଇଡେଣ୍ଟିଫାଏ କରିସାରିଲା ପରେ ତାକୁ ତମେ ଭାଇରାଲ କରିବ। ଭାଇ, ସେମିତି ହୁଏନି। ୟୁଟ୍ୟୁବ ମାନେ ହେଉଛି ଆଲଗୋରିଦିମ୍। ଆଲଗୋରିଦିମ୍ ମାନେ ହେଉଛି ସର୍ଭର, କିଛି ସଫ୍ଟୱେୟାର, କିଛି କୋଡ଼ିଂ, ଏସବୁ ଜିନିଷ। ଯଦି ୟୁଟ୍ୟୁବର ଆଲଗୋରିଦିମ୍କୁ ତମେ ଠିକ୍ ଭାବରେ ବୁଝିଗଲ ନା, ତମେ ୟୁଟ୍ୟୁବରେ ଫେମସ୍ ହେଇପାରିବ ଆଉ ୟୁଟ୍ୟୁବରେ ଗୋଟେ ବଡ଼ ୟୁଟ୍ୟୁବର ବି ହେଇପାରିବ। ତେଣୁ ସେ ଆଲଗୋରିଦିମ୍ କ'ଣ, କେତେବେଳେ କିଏ ଚିନ୍ତା କରିଛ? ମୁଁ ତ ନିଜେ ବି ଚିନ୍ତା କରିନଥିଲି କି ଅନ୍ୟମାନେ ବି ଚିନ୍ତା କରିନଥିବେ। ତେଣୁ ଦିନେ ଭାବନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ଭିଡ଼ିଓଟିରେ ମୁଁ ଯାହା କହୁଛି, ତାକୁ ଆପଣମାନେ ବୁଝନ୍ତୁ ଏବଂ ଭାବନ୍ତୁ ବସିକି, ଆକ୍ଚୁଆଲି ଏଇ ଜିନିଷଟା ଠିକ୍ ନା ଭୁଲ। ଆପଣ କମେଣ୍ଟରେ ବି ଜଣାନ୍ତୁ ମୋତେ ଲେଖିକି ଯେ ଏଇ ଜିନିଷଟା ଠିକ୍ କି ଭୁଲ। ଦେଖନ୍ତୁ, ଏଇ ଏଇ ଭିଡ଼ିଓଟା ବନେଇବାର ରିଜନ୍ ଏହି ଏଥିପାଇଁ କି ଯେ କାରଣ ବହୁତ ୟୁଟ୍ୟୁବର ଡିମୋଟିଭେଟ୍ ହେଇକି ସେମାନେ ଛାଡ଼ି ଦେଉଛନ୍ତି, ଯେଉଁଟାକି କରିବା କଥା ନୁହଁ। ଯଦି ତୁମେ କିଛି ଗୋଟେ କାମ ଷ୍ଟାର୍ଟ କରିଛ, ସେ କାମକୁ ତୁମେ ଫିନିଶ୍ କରିବା ନିହାତି ଦରକାର ଆଜିକା ଡେଟ୍ରେ। କାରଣ ସକ୍ସେସ୍ ଏମିତି ଗୋଟେ ଜିନିଷ ନୁହଁ ଯେ ଗୋଟେ ଦିନ, 2 ଦିନ କି 5 ଦିନରେ ମିଳିଯିବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ ତୁମକୁ ଏମିତି କରିବାକୁ ପଡ଼ିବ ଯେ ଥରେ ଯେତେବେଳେ ତୁମେ ସକ୍ସେସ୍ ପାଇଯିବ ନା, ସେତେବେଳେ ତୁମେ ପଛକୁ ଦେଖିଲା ବେଳକୁ ତୁମକୁ ସେ ଯେଉଁ ଜର୍ଣ୍ଣିଟା ବହୁତ ମିଠା ଲାଗିବ। ଆଉ ତା ସହିତ ତୁମ ସକ୍ସେସ୍ର ଷ୍ଟୋରିକୁ ତୁମେ ଅନ୍ୟମାନଙ୍କୁ କହିକି ସେମାନଙ୍କୁ ବି ମୋଟିଭେଟ୍ କରିପାରିବ। ତେଣୁ ଏଇ ଭିଡ଼ିଓଟା ବନଉଛି ମୁଁ ଏଥିପାଇଁ ଯେ ତୁମେମାନେ ଜମା ବି, ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ପାଇନାହାନ୍ତି, ଜମା ବି ତୁମେମାନେ ଡିମୋଟିଭେଟ୍ ହୁଅ ନାହିଁ। ତୁମମାନଙ୍କ ଭିତରେ ପେସେନ୍ସ ରଖ। ଦେଖନ୍ତୁ, ୟୁଟ୍ୟୁବରେ ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ହେଉଛି ଭଲ କଣ୍ଟେଣ୍ଟ। ଗୋଟେ ଯଦି ତୁମେ ଗୋଟେ ଭଲ ଚିତ୍ର କରିପାରୁଛ, ତୁମେ ଯଦି ଭଲ ଗୋଟେ ଆକ୍ଟିଂ କରିପାରୁଛ, ଯଦି ତୁମେ ଗୋଟେ ଭଲ ଗୀତ ବୋଲି ପାରୁଛ, ତମେ ସେଇ ଫିଲ୍ଡରେ ତୁମେ ତୁମର କଣ୍ଟେଣ୍ଟକୁ ଧର, ସେଇ ଫିଲ୍ଡରେ ତୁମେ ତୁମର ଭିଡ଼ିଓ ବନାଅ, ସେଇ ଫିଲ୍ଡରେ ତୁମେ ତୁମେ ଭିଡ଼ିଓକୁ ଭାଇରାଲ କର। ସମସ୍ତଙ୍କ ମନରେ ଗୋଟେ ଥିଙ୍କିଂ ଥାଏ କି ଯେ ଭିଡ଼ିଓ ସୁଟିଂ କରିବା ପାଇଁ ଆଇଫୋନ୍ ଦରକାର, ଭିଡ଼ିଓ ସୁଟିଂ କରିବା ପାଇଁ ଗୋଟେ 50,000 ଟଙ୍କିଆ କ୍ୟାମେରା ଦରକାର କି ଲକ୍ଷେ ଟଙ୍କିଆ କ୍ୟାମେରା ଦରକାର, ଡ୍ରୋନ୍ ଦରକାର। ଭାଇ, ଏସବୁ ନୁହଁ। କାରଣ ସେସବୁ ଜିନିଷ ଯେତିକି ଜିନିଷ ସୁଟ୍ କରିବ, ଗୋଟେ 10,000 ଟଙ୍କିଆ ମୋବାଇଲ ବି ସେତିକି ଜିନିଷ ସୁଟ୍ କରିବ। ତେଣୁ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ହେଲେ ଏଇ ଚିନ୍ତାଧାରାଟା ତୁମ ମନରୁ ବାହାର କରିବାକୁ ପଡ଼ିବ। ତା ପାଖରେ ଆଇଫୋନ୍ ଅଛି, ତାର କ୍ଲାରିଟି ଭଲ ଆସୁଛି, ମୋର ଆଇଫୋନ୍ ନାହିଁ, ମୁଁ କ୍ଲାରିଟି ଭଲ ଦେଇପାରୁନି। ନାଇଁ ଭାଇ, ସେସବୁ ଜିନିଷକୁ ତୁମେ ମାଇଣ୍ଡରୁ ବାହାର କର। ଯଦି ତୁମେ ଚାହୁଁଛ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ, ଏଇ ଜିନିଷକୁ ତୁମେ ବାହାର କର। କାରଣ ଏଇ ଜିନିଷ ଯେପର୍ଯ୍ୟନ୍ତ ତୁମ ମନ ଭିତରେ ଥିବ, ତୁମେ ତୁମ ଭିଡ଼ିଓକୁ ସେ ପର୍ଯ୍ୟନ୍ତ ଭଲ ଭାବରେ ଚିହ୍ନି ପାରିବନି କି ପସନ୍ଦ ବି କରିପାରିବନି। ଯଦି ତୁମେ ଚାହୁଁଛ ୟୁଟ୍ୟୁବରେ ଭାଇରାଲ ହେବା ପାଇଁକା, ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁକା, ପ୍ରଥମେ ନିଜ ନିଜର ଭିଡ଼ିଓକୁ ସମ୍ମାନ ଦିଅ, ରେସପେକ୍ଟ ଦିଅ। ତୁମେ ଯେଉଁ ଜିନିଷ କରୁଛ, ସେଇ ଜିନିଷକୁ ତୁମେ ରେସପେକ୍ଟ ଦିଅ। କାରଣ ନିଜ ଜିନିଷକୁ ଯଦି ତୁମେ ନିଜେ ନ ଚିହ୍ନି ପାରିବ, ନିଜେ ଯଦି ଭଲ ନ ପାଇବ, ଅନ୍ୟମାନେ ପସନ୍ଦ କରିବେ କେମିତି? ତେଣୁ ଗୋଟିଏ କଥା ମୁଁ ଫାଷ୍ଟ ଆପଣମାନଙ୍କୁ ଏଇ କଥା କହୁଛି ଯେ ତମେ ଯେଉଁ କଣ୍ଟେଣ୍ଟକୁ ଧରିକି ଭିଡ଼ିଓ ବନଉଛ, ସେଇ କଣ୍ଟେଣ୍ଟରେ ପୁରା ଷ୍ଟେଡ଼ି ରୁହ। ସେଇ କଣ୍ଟେଣ୍ଟରେ କେମିତି ଗ୍ରୋ କରିପାରିବ, ତାରି ଉପରେ ତମେ ଏକ୍ସପେରିମେଣ୍ଟ କର। ତମେ ନୂଆ ନୂଆ ଟାଇପ୍ର କିଛି ଏମିତି ଜିନିଷ ବନାଅ ତାରି ଉପରେ, ସେଇ କଣ୍ଟେଣ୍ଟ ଉପରେ, ଯେମିତି ସେଇ କଣ୍ଟେଣ୍ଟରେ ଲୋକ ପସନ୍ଦ କରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ୟୁଟ୍ୟୁବରେ ଭାଇରାଲ ହେବା ପାଇଁକା ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଟାଇମିଂ ବି ଅଛି। ଭିଡ଼ିଓ ବନେଇଦେଲ, ଏଡ଼ିଟ୍ କରିଦେଲ, ତାକୁ ମନ ଇଚ୍ଛା ଯେତେବେଳେ ଚାହିଁବ ସେତେବେଳେ ଅପଡ଼େଟ୍ କରିଦେବ ନା, ସେ ଜିନିଷ ଯଦି କରିବ, ତାହେଲେ ସେଇଟା ବହୁତ ବଡ଼ ଭୁଲ। ଭିଡ଼ିଓ ଯଦି ଅପଲୋଡ଼ କରିବାକୁ ତୁମେ ଚାହୁଁଛ, ତାହେଲେ ତାର ବି ଟାଇମିଂ ଅଛି। ଆଉ ସେଇ ଟାଇମିଂଟା ତୁମେ କେମିତି ଦେଖିବ? ୱାଇଟି ଷ୍ଟୁଡ଼ିଓ। ବହୁତ ଜଣ ଏମିତି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ୱାଇଟି ଷ୍ଟୁଡ଼ିଓ କ'ଣ ଜାଣିନାହାନ୍ତି। ଭିଡ଼ିଓ ଅପଲୋଡ଼ କରୁଛନ୍ତି ଚ୍ୟାନେଲ୍ କରିକି, କିନ୍ତୁ ୱାଇଟି ଷ୍ଟୁଡ଼ିଓ କ'ଣ ଜାଣିନାହାନ୍ତି। ୱାଇଟି ଷ୍ଟୁଡ଼ିଓ ହେଉଛି ଗୋଟେ ୟୁଟ୍ୟୁବର ଆପ୍ଲିକେସନ୍, ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଯେଉଁଥିରେ କି ତୁମେ ତୁମର ବାୟୋଡାଟା ପାଇପାରିବ। ତୁମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛ, ସେଇ ଭିଡ଼ିଓ ଅପଲୋଡ଼ ଯେଉଁ କରୁଛ, କେତେବେଳେ କରୁଛ, କେତେବେଳେ ତୁମର ଗୋଟେ ସବସ୍କ୍ରାଇବର ହେଉଛି, କେତେବେଳେ ଲାଇକ୍ ହେଉଛି, କେତେବେଳେ କେତେ ଲୋକଙ୍କ ପାଖରେ ପହଞ୍ଚୁଛି, କେତେ ଲୋକ ତୁମର ସେଇ ଭିଡ଼ିଓକୁ ଦେଖୁଛନ୍ତି, କେତେ ଜଣ ସ୍ୱାଇପ୍ କରୁଛନ୍ତି, କେତେ ଜଣ ତୁମକୁ ପସନ୍ଦ କରୁଛନ୍ତି, ଏସବୁ ଜିନିଷ ତା ଦେହରେ ଦେଖାଏ। ମାନେ ଗୋଟେ ପୋଥି ସିଏ। ତେଣୁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ତୁମ ଫୋନରେ ଇନଷ୍ଟଲ୍ କର। ତୁମେ ସେ ୱାଇଟି ଷ୍ଟୁଡ଼ିଓକୁ ଫଲୋ କର ଏବଂ ତୁମର କ'ଣ କରୁଛ, କ'ଣ ନାହିଁ, ତୁମର ପରଫର୍ମାନ୍ସ କାର୍ଡ଼କୁ ସେଇଥିରେ ଦେଖ। ସେଇଥିରେ ଅପସନ୍ ଅଛି, ଅଡ଼ିଏନ୍ସ ଅପସନ୍ ଗୋଟେ ଅଛି। ସେଇ ଅଡ଼ିଏନ୍ସ ଅପସନ୍ରେ ଯାଇକି ଯଦି ତୁମେ ଦେଖିବ, ତୁମେ କେତେ ଲୋକ କେଉଁ ଟାଇମ୍ରେ ତୁମ ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ତା ବି ମଧ୍ୟ ଦେଖେଇ ଦେବ। ତେଣୁ ସେଇ ଜିନିଷକୁ ଫଲୋ କର, ସେଇ ଟାଇମ୍କୁ ନୋଟ୍ ଡାଉନ୍ କର। ସେଇ ଟାଇମ୍କୁ ନୋଟ୍ ଡାଉନ୍ କରିକି ତୁମେ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କର। ଗୋଟେ କଥା ମନେ ରଖିଥାନ୍ତୁ, ଦିନର 12ଟା ବେଳେ, ଦିନ 3ଟା ବେଳେ ଆଉ ସନ୍ଧ୍ୟା 7ଟା ବେଳେ ୟୁଟ୍ୟୁବରେ ବହୁତ ଭିଉର୍ସ ଥାନ୍ତି। ତେଣୁ ଏଇ ତିନିଟା ଟାଇମ୍ରେ ମୋଷ୍ଟଲି ତୁମ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କର। ଆଉ ଟ୍ରାଏ କର ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁକା। ଯଦି ପ୍ରତିଦିନ ପସିବୁଲ୍ ନ ହେଉଛି, 2 ଡେଜ୍ରେ ଥରେ କି 3 ଡେଜ୍ରେ ଥରେ ସିଓର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କର। କାରଣ ତୁମର ଯଦି କଣ୍ଟିନ୍ୟୁଅସ୍ ଫ୍ଲୋ ରହିବ ନା, ତୁମ ୟୁଟ୍ୟୁବ୍ ତୁମକୁ ସିଓର ତୁମକୁ ଏମ୍ଫାସିସ୍ ଦେବ, ତୁମକୁ ବାଧ୍ୟ କରେଇବ ସିଏ ଯେ ହେଉଛି ତୁମ ଭିଡ଼ିଓକୁ ଭାଇରାଲ କରିବା ପାଇଁକା। ଏବେ ମୁଁ ଆଉ ତୁମକୁ କ'ଣ କହିଲି? ଗୋଟେ ଜିନିଷ ଫାଷ୍ଟ କହିଲି କଣ୍ଟେଣ୍ଟ, ସେକେଣ୍ଡ ଜିନିଷ କହିଲି ତୁମେ ଯେଉଁ ଅପଲୋଡ଼ କରୁଛ, ସେଇ ଅପଲୋଡ଼ ଟାଇମିଂଟାକୁ ତୁମକୁ ଚେକ୍ କରିକି ତୁମକୁ ଫିକ୍ସ କରିବାକୁ ପଡ଼ିବ।